ଆଉ ଅଂଶୁ କେମିତି ବୋବାଏ? ଅଂଶୁ ଅଂଶୁ ଏମିତି ଏତେ ଧୀରେ ଧୀରେ ଅଂଶୁ ବୋବାଏ? ଜମା ଧୀର ପାଟି ନୁହଁ ତମର। ବାବୁ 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 ଆଉ ମାମା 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 ତମକୁ କେମିତି ପାଟି କରନ୍ତି? ନା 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 ଏମିତି ପାଟି କରନ୍ତି ହାତ ଦେଖେଇକି? ଆଉ ମାମା ତମକୁ ମାରନ୍ତି? ମାମା ତମକୁ ମାରନ୍ତି? ମାରନ୍ତିନି? ଆଉ ଏଇଠି କିଏ ମାରେ? ଭାଇ ମାମା ମାରନ୍ତିନି ଜମା? ଆଉ ବାବା ମାରନ୍ତି? ବାବା ବି ମାରନ୍ତିନି? ବାବା ବି ମାରନ୍ତିନି? ତମକୁ ସମସ୍ତେ ଭଲ ପାଆନ୍ତି? ହଁ ତମକୁ ସମସ୍ତେ ଭଲ ପାଆନ୍ତି? ବେବି ଆଉ ସବୁ କ'ଣ? ଆଉ ପ୍ଲିଜ୍ ପ୍ଲିଜ୍ ଟିକେ କହିଦେଲ ପ୍ଲିଜ୍ ପ୍ଲିଜ୍ ଭଲସେ ଭଲସେ। ସରି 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 ଆଉ ବାଏ ବାଏ କହିଦିଅ।